ବନ୍ଧୁତା ଗୋଟିଏ ଏପରି ଶବ୍ଦ ଯାହାର ମହତ୍ତ୍ୱ ଦୁନିଆରେ ସବୁ ମଣିଷଙ୍କ ଜୀବନରେ ଗୋଟିଏ ଅଲଗା ସ୍ଥାନ ରଖିଥାଏ। ଏହି ବନ୍ଧୁତା ଶବ୍ଦକୁ ବୁଝିବାକୁ ହେଲେ ଗୋଟିଏ ମଣିଷର ହୃଦୟକୁ ଜାଣିବାକୁ ପଡ଼ିବ। ସମସ୍ତଙ୍କ ଜୀବନରେ ବନ୍ଧୁତାକୁ ନେଇ ଗୋଟିଏ ବିଶେଷ ସ୍ଥାନ ଥାଏ। ବନ୍ଧୁତା ଦେଖିନଥାଏ ଧନ ଦୌଲତ, ବନ୍ଧୁତା ଦେଖେ ନାହିଁ ଗାଡ଼ି କି ପ୍ରାସାଦ, ବନ୍ଧୁତା ଦେଖେ ନାହିଁ ରୂପ କି ଯୌବନ, ବନ୍ଧୁତା ଦେଖେ ନାହିଁ ବୟସର ସୀମା, କେବଳ ଦେଖୁଥାଏ ଅନାବିଳ ସ୍ନେହ, ନିଃସ୍ୱାର୍ଥପର ଭାବନା, ଗୋଟିଏ ସୁନ୍ଦର ମନ, ଯାହାର ଉଦାହରଣ ଆମେ ଦେଖିଛୁ ପୁରାଣ ଯୁଗରୁ। ଆଜି ମଧ୍ୟ ସମସ୍ତେ ବନ୍ଧୁତାକୁ ନେଇ କୃଷ୍ଣ ଓ ସୁଦାମାଙ୍କର ଉଦାହରଣ ଦେଇଥାନ୍ତି। କାରଣ ଜଣେ ଥିଲେ ଦ୍ୱାରିକାର ଅଧିପତି, ଆଉ ଜଣେ ଗରିବ ବ୍ରାହ୍ମଣ। କିନ୍ତୁ କିଛି ନ କହି ମଧ୍ୟ ଉଭୟ ଉଭୟଙ୍କ ମନ କଥା ଖୁବ୍ ଭଲ ଭାବରେ ବୁଝିପାରୁଥିଲେ। ଜଣଙ୍କ ଦୁଃଖ ସମୟରେ ଆଉ ଜଣେ ହାଜର ହୋଇଯାଉଥିଲା, କିଛି ନ କହିଲେ ମଧ୍ୟ ସ୍ନେହର ବନ୍ଧନରେ ଆବଦ୍ଧ କରିଦେଇ ଲୁହ ପୋଛି ଦେଉଥିଲା। ତେବେ ଆସନ୍ତୁ ଜାଣିବା ବନ୍ଧୁତା ଦିବସର ଇତିହାସ। ଆଜି ଏହି ବିଶ୍ୱ ବନ୍ଧୁତାକୁ ନେଇ ପାଳନ କରୁଛି ବନ୍ଧୁତା ଦିବସ। ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାର ଦିନକୁ ବିଶ୍ୱ ବନ୍ଧୁତା ଦିବସ ଭାବରେ ପାଳନ କରାଯାଏ। ଚଳିତ ବର୍ଷ ଏହା ଅଗଷ୍ଟ 1 ତାରିଖ ରବିବାରରେ ପାଳନ ହେଉଛି। ସବୁଠୁ ପ୍ରଥମେ ଏହି ବିଶ୍ୱ ବନ୍ଧୁତା ଦିବସ 1919ରେ ଆରମ୍ଭ ହୋଇଥିଲା, ଯାହାର ଶ୍ରେୟ ହଲାର୍କ କାର୍ଡ଼ର ସଂସ୍ଥାପକ ଜୟସ୍ ହଲ୍ଙ୍କୁ ଦିଆଯାଉଛି। କିନ୍ତୁ ଏହା ପଛରେ ଗୋଟିଏ ବିଶେଷ କାହାଣୀ ରହିଛି। ଆମେରିକାରେ ଅଗଷ୍ଟ ମାସରେ ଜଣେ ନିର୍ଦ୍ଦୋଷ ବ୍ୟକ୍ତିକୁ ଆମେରିକା ସରକାର ମୃତ୍ୟୁ ଦେଇଥିଲେ, ଯେଉଁ କାରଣରୁ ମୃତ ବ୍ୟକ୍ତିଙ୍କ ବନ୍ଧୁ ଏହି କଷ୍ଟକୁ ସହି ନପାରି ଆତ୍ମହତ୍ୟା କରିଥିଲେ। ଏହାପରେ ଆମେରିକା ଲୋକମାନେ ବନ୍ଧୁତା ଦିବସ ପାଳନ କରିବାକୁ ଲାଗିଲେ। ଉଣେଇଶହ 1958ରେ 21 ବର୍ଷ ପରେ ସେହିଦିନ ଆସିଲା ଯେବେକି ଆମେରିକା ସରକାରଙ୍କୁ ଜନସାଧାରଣଙ୍କ ଆଗରେ ନଇବାକୁ ପଡ଼ିଥିଲା। ଏହାପରେ ଜୁଲାଇ ମାସ 30 ତାରିଖରେ ଔପଚାରିକ ଭାବରେ ଘୋଷଣା କରାଯାଇଥିଲା। କିନ୍ତୁ ପରେ ଏହାକୁ ଜାତିସଂଘ ଅଗଷ୍ଟ ମାସର ପ୍ରଥମ ରବିବାର ଦିନ ବିଶ୍ୱ ବନ୍ଧୁତା ଦିବସ ଭାବରେ ପାଳନ କରିବା ପାଇଁ ଅନୁମତି ଦେଇଥିଲା। ଆଧୁନିକ ଯୁଗରେ ବନ୍ଧୁତା ଦିବସ ପାଳନ ଦିନକୁ ଦିନ ବେଶ୍ ଆକର୍ଷଣୀୟ ହୋଇଯାଉଛି। ଆକର୍ଷଣୀୟ ଉପହାର ଓ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ସାହାଯ୍ୟରେ ଏହାକୁ ପାଳନ କରାଯାଉଛି। ଜଣେ ବନ୍ଧୁ ଆଉ ଜଣେ ବନ୍ଧୁଙ୍କୁ ସ୍ନେହର ବନ୍ଧନରେ ବାନ୍ଧି ଦିଅନ୍ତି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ସାହାଯ୍ୟରେ, ଆଉ ନିଜର ମନରେ ଜୀବନସାରା ବାନ୍ଧି ରଖିବାର କଥା ଦେଇଥାନ୍ତି। ସକାଳ ଖବର ତରଫରୁ ଆପଣମାନଙ୍କୁ ବନ୍ଧୁତା ଦିବସର ଶୁଭକାମନା।